ମଳଦ୍ୱାର ବିରିବିରିକା ହେଇ ବାହାରିଲା। ଏଇ ବର୍ଷେ ହେଲା ସେଟା ଟିକେ ଯନ୍ତ୍ରଣା ଆରମ୍ଭ ହେଲା। ମୋ ନାଁ ନିବେଦିତା ଗାହାଣ, ମୋ ଘର ଭଦ୍ରକ, ଇଏ ମୋ ସ୍ୱାମୀ। ମୋର ଯେତେବେଳେ ଝିଅ ଜନ୍ମ ହେଲା ସେତେବେଳେ ମୋର ପାଇଲ୍ସ ବାହାରିଲା, ମଳଦ୍ୱାର ବିରିବିରିକା ହେଇ ବାହାରିଲା। 20 ବର୍ଷ ହେଲା ବିରିବିରି ବାହାରିଥିଲା, କିଛି କଷ୍ଟ ହଉନଥିଲା। ଏଇ ବର୍ଷେ ହେଲା ସେଟା ଟିକେ ଯନ୍ତ୍ରଣା ଆରମ୍ଭ ହେଲା। 5-6 ମାସ ତଳେ ମୋବାଇଲର ପୁଷ୍ପା କ୍ଲିନିକ୍ ଦେଖିକି ଆଡ଼ ଦେଖିକି ଆସିନି ଏଠି। ମୁଁ ଆସିକି ଡକ୍ଟରଙ୍କୁ ଦେଖେଇନି। ଡକ୍ଟର ଦେଖିକି କହିଲେ କିଛି ଅସୁବିଧା ନାହିଁ, ମେଡ଼ିସିନ ଖାଅ, ସେ ଠିକ୍ ହେଇଯିବ। ମୁଁ ଏଇ 5 ମାସ ହେଲା ମେଡ଼ିସିନ ଖାଇବା ଦ୍ୱାରା ମୋର ବିରିବିରି ଟିକେ କମିଯାଇଛି, ବଥା ଦରଜ ବି ଆଉ ନାହିଁ, ସବୁ ଠିକ୍ ଅଛି। ମୋର ଏଇଟା ପୁରୁଣା ରୋଗ, 20 ବର୍ଷ ହେଲାଣି, ସେଥିପାଇଁ 5 ମାସ ଖାଇବାକୁ ପଡ଼ିଲା, ନହେଲେ ୟା ଟିକେ ଜଲ୍ଦି ଭଲ ହେଇଥାନ୍ତା। ଏଠି ଅପରେସନ୍ କିମ୍ବା ଇଞ୍ଜେକ୍ସନ୍ ନୁହଁ, କେବଳ ଔଷଧ ଦ୍ୱାରା ଏଠି ଭଲ ହେଇଯାଏ। ମୋ ଭଳି ଯଦି ଆପଣଙ୍କର କାହାର ଏମିତି ଅସୁବିଧା ହୁଏ, ଆପଣ ଡେରି ନକରି ପୁଷ୍ପା କ୍ଲିନିକ୍ ଆସି ଦେଖେଇ ଭଲ ହେଇଯାଆନ୍ତୁ।